ହେଇଗଲା ତମକୁ ଏତେ ଜୋର ହସ ଦେଖୁନା ସେଇଟା ସିନ୍ ଟିକେ ଭଲ ହେଇଥିଲେ ନାଇଁ କିନ୍ତୁ ଏଟା କଣ ମାନେ ଲେମ୍ବୁ ଚିକେନଟା ନ ଫିଟିବା ପାଇଁ ବହୁତ ବଡ଼ ବଡ଼ ପିସ୍ ହେଇଛି ନା ବହୁତ ବଡ଼ ପାଣି ଦେଇଛି ଲାଗିବ ତ ପାଣି ଦେଇଛି ବର୍ତ୍ତମାନ ଡାଙ୍ଗର ଆଉ ଜିତୁ ରାଜୁ କ'ଣ ଏଇଟା କ'ଣ ଜୁସ୍ଟା ଜୁସ୍ ନେଇଗଲେ ତୋର କାକୁଡ଼ି କଟା ସରିବନି ନା କ'ଣ ଆଉ ଜଲ୍ଦି କାଟୁନ ଏଇ ଯେ ବିରିୟାନୀ ରାଇସ୍ ହେଇଯାଇଛି ଏଇଟା ସୁପ୍ ହେଇଛି ଆଉ କଚୁମ୍ବରଟା ଚାଲିଛି ଏଇଟା ହେଉଛି ଚିକେନ୍ କଷା ହେଉଛି ବିରିୟାନୀ ପିସ୍ଟା ଆଉ ଲେଗ୍ ପିସ୍ ଲେଗ୍ ପିସ୍ କୌଣସି ଜାଗାରେ ଆପଣ ପାଇନଥିବେ ପିସ୍ ଦେଖନ୍ତୁ ଗୋଟେ ବଡ଼ ବଡ଼ ପିସ୍ ପ୍ରାୟ 250 ଗ୍ରାମ 200-250 ପିସ୍ ମାନେ ଗ୍ରାମ ଓଜନ ହେବ ବଡ଼ ପିସ୍ କରି ଆଣିଛି ହଁ ନିଜେ କରିବୁ ନିଜେ ଖାଇବୁ ଆଉ ଟିକେ ବଡ଼ ନ କଲେ ଭଲ ଲାଗିବ ଆପଣଟା ଆଉ କ'ଣ କହିବାକୁ ଆଉ କ'ଣ କହିବି ନା ପିସ୍ଟାକୁ ଦେଖିକି ମୋତେ ଏମିତି ଲାଗୁଛି ନା ମୋ ଜନ୍ମରୁ ବି ଏମିତି ପିସ୍ ବି ଦେଖିନଥିଲି ଯାହା ଦୁର୍ଗା ମନ୍ଦିର ନେକ୍ସଟ କ'ଣ କରିବା ନେକ୍ସଟ କରିବା ମଟନ୍ ଲେଗ୍ ପିସ୍ ଆଣିକି ତାକୁ କରିବା ଗୋଟେ ଫ୍ରାଏ ଆଗରେ କରିବା ଗୋଟେ ନେକ୍ସଟ ଜୁସ୍ ଦେଇ କରିବା ଆଉ